ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ୍, ଆପଣମାନଙ୍କୁ ଲିପୁନ୍ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମେ ମାସ 23 ତାରିଖ ରବିବାର। ଆଜି ସକାଳରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନଙ୍କୁ ମିଳିଲା ସମ୍ମାନଜନକ ପ୍ରେସିଡେଣ୍ଟ ଆୱାର୍ଡ। ଭର୍ଚୁଆଲ୍ ଆୟୋଜନ ହୋଇଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭି କେ ପାଣ୍ଡିଆନଙ୍କୁ ଏ ସମ୍ମାନ ପ୍ରଦାନ କରାଯାଇଛି। ରାଜ୍ୟର ହକିର ପ୍ରଚାର ପ୍ରସାର ପାଇଁ ସରକାରୀ ସ୍ତରରେ ଯଥେଷ୍ଟ ଉଦ୍ୟମ କରାଯାଇଛି, ଆଉ ଏସବୁ ପଛରେ 5T ସଚିବଙ୍କ ଏକ ବଡ଼ ଭୂମିକା ଥିବା ଚର୍ଚ୍ଚା ହେଉଥିଲା। ପାଣ୍ଡିଆନଙ୍କୁ ଏହି ପୁରସ୍କାର ମିଳିବା ପରେ ହକି ଇଣ୍ଡିଆ ପାଣ୍ଡିଆନଙ୍କୁ ଅଭିନନ୍ଦନ ଜଣାଇ କହିଛନ୍ତି ଏ ସମ୍ମାନଜନକ ଆୱାର୍ଡ ପାଇବା ପାଇଁ ସେ ଯୋଗ୍ୟ। 2 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ବିଭିନ୍ନ ସ୍ଥାନରେ 10 ଅକ୍ସିଜେନ୍ ବ୍ୟାଙ୍କର ଶୁଭାରମ୍ଭ କରିବା ପରେ ଯାହାକି ଗତକାଲି ଜୁଆର ଫାଉଣ୍ଡେସନ, ତ୍ରିଲୋଚନ, ନେତ୍ରାଳୟ ମିଳିତ ଭାବେ ଏକ କୋଭିଡ୍ କେୟାର ସେଲ୍ଟର ସ୍ଥାପନ କରିଛନ୍ତି। ସମ୍ବଲପୁର ଉପଖଣ୍ଡରେ ଥିବା ତ୍ରିଲୋଚନ ନେତ୍ରାଳୟରେ କୋଭିଡ୍ କେୟାର ସେଲ୍ଟର ସ୍ଥାପନ କରାଯାଇଛି। ରୋଗୀଙ୍କୁ ମିଳିବ ଅତ୍ୟାଧୁନିକ ସେବା ବୋଲି ତଥ୍ୟ ରହୁଛି। 3 ନମ୍ବର ଅପଡେଟ୍ ରହିଛି, କୋଭିଡ୍ ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ତାମିଲନାଡ଼ୁ ସରକାର ରାଜ୍ୟରେ ଲାଗୁ ହୋଇଥିବା ସମ୍ପୂର୍ଣ୍ଣ ଲକ୍ଡାଉନ୍ ଅବଧିକୁ ପୁଣି ଗୋଟିଏ ସପ୍ତାହ ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ ପାର୍ଟି ସ୍ୱାସ୍ଥ୍ୟ ବିଶେଷଜ୍ଞ ସହିତ ବିଚାର ବିମର୍ଶ ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ମେ ମାସ 24 ତାରିଖରେ ରାଜ୍ୟରେ ଲକ୍ଡାଉନ୍ ଶେଷ ହେବାକୁ ଥିବାବେଳେ ପୁଣି ଅବଧିକୁ ଗୋଟିଏ ସପ୍ତାହ ବୃଦ୍ଧି କରାଯାଇଥିବା ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଲୋକମାନଙ୍କୁ ସୁବିଧାରେ କୋଭିଡ୍ ପରୀକ୍ଷା ରିପୋର୍ଟ ପ୍ରଦାନ କରିବା ପାଇଁ ଓଡ଼ିଶା ସରକାର କୋଭିଡ୍ ଟେଷ୍ଟ ରିପୋର୍ଟ ୱେବସାଇଟ୍ ଲୋକାର୍ପିତ କରିଛନ୍ତି। COVID-19 ପରୀକ୍ଷା ଯଥା RT-PCR କିମ୍ବା ରାପିଡ୍ ଆଣ୍ଟିଜେନ୍ ପରୀକ୍ଷା ପାଇଁ ନମୁନା ଦେଇଥିବା ବ୍ୟକ୍ତି ଏହି ୱେବସାଇଟ୍ରେ କେବଳ ସେମାନଙ୍କର ପଞ୍ଜୀକୃତ ମୋବାଇଲ୍ ନମ୍ବର କିମ୍ବା ତାଙ୍କର ଯେଉଁ ନମ୍ବର ଦାଖଲ କରିକି ନିଜର ନମୁନା ପରୀକ୍ଷାର ଫଳାଫଳ ଜାଣିପାରିବେ। ଏଥିସହିତ ଆବଶ୍ୟକ ସ୍ଥଳେ ଏହାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ସ୍ୱାସ୍ଥ୍ୟ ବିଭାଗ ଓ ଇଲେକ୍ଟ୍ରୋନିକ୍ସ IT ବିଭାଗର ଏହି ଅଭିନବ ବ୍ୟବସ୍ଥା ଦ୍ୱାରା ଲୋକମାନଙ୍କୁ ରିପୋର୍ଟ ସଂଗ୍ରହ କରିବା ପାଇଁ ପରୀକ୍ଷା କେନ୍ଦ୍ରକୁ ଆଉ ଯିବା ପାଇଁ ପଡ଼ିବନି। ତ ୱେବସାଇଟ୍ ରହୁଛି state-board.odisha.gov.in, ନହେଲେ COVID-19.odisha.gov.in ରହିଛି, ଯାହାକି 2 ୱେବସାଇଟ୍ରେ ଯାଇକି ଆପଣମାନେ ନିଜର କୋଭିଡ୍ ଟେଷ୍ଟ ରିପୋର୍ଟ ପାଇପାରିବେ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ବାତ୍ୟା ପାଇଁ ଟିକାକରଣ ବନ୍ଦ ରହିବ। ଟିକାର ସୁରକ୍ଷା ପାଇଁ ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ବନ୍ଦ ରହିବ ଟିକାକରଣ। ଏନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଟିକାର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ବାତ୍ୟା ସମୟରେ ବିଦ୍ୟୁତ୍ ସେବା ବ୍ୟାଘାତ ହୋଇପାରେ, ତେଣୁ ଏଭଳି ସ୍ଥଳେ ଟିକାକୁ ସୁରକ୍ଷିତ ରଖିବା ପାଇଁ କୁହାଯାଇଛି। ଏପରିକି ଜେନେରେଟର ବ୍ୟବସ୍ଥା କରି ଟିକା ସୁରକ୍ଷିତ ରଖିବା ପାଇଁ କୁହାଯାଇଛି। 6 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀରେ 18-44 ବର୍ଷ ବୟସ୍କ ଲୋକଙ୍କୁ ଟିକା ଦେବାକୁ ଟିକା ନାହିଁ, ଯାହାକି ଗତକାଲିଠାରୁ ଟିକାକରଣ ବନ୍ଦ ଥିବା ସୂଚନା ରହିଛି। ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯାହାକି ପ୍ରକାଶ କରିଛନ୍ତି ସୂଚନା, ବିଦେଶୀ ଟିକା ଦେବାକୁ ଅନୁମତି ମାଗିଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ଯାହାକି ଆସନ୍ତା ମେ ମାସ 24 ତାରିଖରେ ବାତ୍ୟାର ରୂପ ନେଇପାରେ ଏବଂ ମେ ମାସ 26 ତାରିଖରେ ଏହା ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ଏନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେବା ପରେ ବାତ୍ୟାର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ଓଡ଼ିଶା। ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି, ଓଡ଼ିଶାର ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଫେରାଇ ଅଣାଯାଇଛି। କୌଣସି ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟରେ ନାହାନ୍ତି। କୃଷିଜାତ ଦ୍ରବ୍ୟକୁ ଜମିରୁ ଫେରାଇ ଆଣିବାକୁ କୃଷକମାନଙ୍କୁ କୁହାଯାଇଛି। ଲୋକଙ୍କୁ ସ୍ଥାନାନ୍ତରିତ, ବାତ୍ୟା ଆଶ୍ରୟସ୍ଥଳୀ ପରିଚାଳନା ପୁନରୁଦ୍ଧାର ପାଇଁ ବଡ଼ ବଡ଼ NGOମାନଙ୍କର ସହଯୋଗ ଲୋଡ଼ାଯାଇଛି। ଅକ୍ସିଜେନ୍ ଯୋଗାଣର ଯେପରି ସମସ୍ୟା ନ ହୁଏ ସେଥିପାଇଁ ଶିଳ୍ପ ବିଭାଗ ବିଭିନ୍ନ ସଂସ୍ଥାଗୁଡ଼ିକ ସହିତ ଆଲୋଚନା କରିଛନ୍ତି। ଅକ୍ସିଜେନ୍ ଉତ୍ପାଦନ ଏବଂ ରିଫିଲିଂ ପାଇଁ ଯେପରି କୌଣସି ଅସୁବିଧା ନ ହେବ ସେଥିପାଇଁ ଶିଳ୍ପ ବିଭାଗ ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିଥିବା ସୂଚନା ରହିଛି। ଜିଲ୍ଲା କୋଭିଡ୍ କେୟାର ସେଣ୍ଟର ଓ ଜିଲ୍ଲା କୋଭିଡ୍ ହସ୍ପିଟାଲରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ସିଲିଣ୍ଡର ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାହା ସହିତ ପାନୀୟ ଜଳ ଓ ଜେନେରେଟର ରଖିବା ପାଇଁ କୁହାଯାଇଛି। ପ୍ରସୂତି ମହିଳାମାନେ ବାତ୍ୟା ଆଶ୍ରୟସ୍ଥଳକୁ ନ ଯାଇ ସିଧା ହସ୍ପିଟାଲ ଆସିବା ପାଇଁ କୁହାଯାଇଛି। ଜିଲ୍ଲା ପ୍ରଶାସନର ସୂଚନା ମିଳିବା କ୍ଷଣି ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବା ପାଇଁ ସମସ୍ତଙ୍କୁ କୁହାଯାଇଥିବା ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଆସନ୍ତା 24 ତାରିଖ ସୁଦ୍ଧା ଅଧିକ ଘନୀଭୂତ ହୋଇ ବାତ୍ୟା ୟେସ୍ର ରୂପ ନେଇ ଓଡ଼ିଶା ପଶ୍ଚିମ ଅଭିମୁଖେ ଗତି କରିବାର ସମ୍ଭାବନା ଥିବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ବାତ୍ୟା ମୁକାବିଲା ଏବଂ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରାୟ 3000 ପ୍ରଶିକ୍ଷିତ କର୍ମଚାରୀଙ୍କୁ ଯାହାକି ଆଜିଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ନିୟୋଜିତ କରାଯିବ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, କରୋନା ସହିତ ଦେଶରେ ଏବେ ବ୍ଲାକ୍ ଫଙ୍ଗସ୍ ଚିନ୍ତାର କାରଣ ପଢ଼ାଇଛି। ବିହାର
ଗୁଜୁରାଟ ମୁମ୍ବାଇରେ ବ୍ଲାକ୍ ଫଙ୍ଗସ୍ ମାରାତ୍ମକ ହେବାରେ ଲାଗିଛି। ଏହି ବ୍ଲାକ୍ ଫଙ୍ଗସ୍ର ଚିକିତ୍ସା ପାଇଁ କେନ୍ଦ୍ର ସରକାର ଆମ୍ଫୋ ଟେରିସିନ୍ ବି ଔଷଧ ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି ଔଷଧ କିଭଳି ଅଧିକରୁ ଅଧିକ ତିଆରି କରିହେବ ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନେଇଛି। 10 ନମ୍ବର ଅପଡ଼େଟ୍ ରହିଛି, ବୟସ୍କଙ୍କ ପରି ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ଭୁବନେଶ୍ୱର ମହାନଗର ନିଗମ ବା BMC। ଚାଲିପାରୁନଥିବା ଭିନ୍ନକ୍ଷମମାନେ କରୋନା ଟେଷ୍ଟ କରିବାକୁ ଚାହିଁଲେ ସେମାନେ 1929ରେ ଫୋନ୍ କରିପାରିବେ। ତାପରେ BMC ମେଡିକାଲ ଟିମ୍ ଘରକୁ ଯାଇ ନମୁନା ସଂଗ୍ରହ କରିବେ। ଏନେଇ BMC କମିଶନର ସଞ୍ଜୟ ସିଂ କହିଛନ୍ତି। 11 ନମ୍ବର ଅପଡ଼େଟ୍ ରହିଛି, +2 ବା ଦ୍ୱାଦଶ ପରୀକ୍ଷା ନେଇ ରବିବାର ବା ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଯେ +2 ପରୀକ୍ଷା ଆଗକୁ ହେବ କି ନାହିଁ। କରୋନା ମହାମାରୀ ପାଇଁ ଚଳିତ ବର୍ଷ ହେବାକୁ ଥିବା CBSE ଏବଂ ବିଭିନ୍ନ ରାଜ୍ୟର যুক্ত 2 ପରୀକ୍ଷା ସ୍ଥଗିତ ରହିଛି। ସେହିପରି যুক্ত 2 ପରେ ପଢ଼ିବା ପାଇଁ ହେବାକୁ ଥିବା ପ୍ରଫେସନାଲ୍ କୋର୍ସର ଆଡ଼ମିସନ୍ ପାଇଁ ହେବାକୁ ଥିବା ପରୀକ୍ଷା ମଧ୍ୟ ସ୍ଥଗିତ ରହିଛି। ତେଣୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବାରେ ଏକ ପ୍ରକାର ବିଳମ୍ବ ହୋଇଛି। ଅନ୍ୟପଟେ କରୋନା ସଂକ୍ରମଣ କେବେ କମିବ କୌଣସି ଆକଳନ କରିହେଉନାହିଁ। ତେଣୁ ବିଦ୍ୟାର୍ଥୀ ଅଭିଭାବକଙ୍କ ମଧ୍ୟରେ ଏକ ପ୍ରକାର ଅନିଶ୍ଚିତତା ରହିଛି। ଏହାକୁ ନେଇ ରବିବାର ଦିନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ, ଶିକ୍ଷା ସଚିବ, ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ପରୀକ୍ଷା ବୋର୍ଡ଼ର ଅଧ୍ୟକ୍ଷଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ଭର୍ଚୁଆଲ ବୈଠକ ହେବ, ଯାହାକି ଶନିବାର ଦିନ ଏନେଇ ସୂଚନା ଦେଇଛନ୍ତି ଶିକ୍ଷା ବିଭାଗ। ଯାହାକି ବୈଠକରେ ଯେଉଁସବୁ ପରୀକ୍ଷାକୁ ନେଇ ଅନିଶ୍ଚିତତା ରହିଛି ସେ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ତ ଯାହାକି ଆଜି ଫାଇନାଲ ହୋଇଯିବ ଯେ +2 ପରୀକ୍ଷା ଆଗକୁ ହେବ କି ହେବନି। 12 ନମ୍ବର ଅପଡ଼େଟ୍ ରହିଛି, କରୋନା ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ସର୍ବନିମ୍ନ ମଜୁରୀ ଦରକୁ ସରକାର ସଂଶୋଧନ କରିଛନ୍ତି, ଯାହାଦ୍ୱାରା ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଥିବା 1.5 କୋଟି ଶ୍ରମିକ ଉପକୃତ ହେବେ ବୋଲି ସରକାର ଆଶା ରଖିଛନ୍ତି। ଏଥିପାଇଁ ଶ୍ରମ ଓ ନିଯୁକ୍ତି ମନ୍ତ୍ରାଳୟ ପରିବର୍ତ୍ତନୀୟ ମହଙ୍ଗା ଭତ୍ତା ହାରରେ ପରିବର୍ତ୍ତନ କରି ନୂଆ ବିଜ୍ଞପ୍ତି ଜାରି କରାଯାଇଛି। ଚଳିତ ବର୍ଷ April 1 କାର୍ଯ୍ୟକାରୀ ହେବ। କେନ୍ଦ୍ର ସରକାରଙ୍କ ନୂଆ ନିଷ୍ପତ୍ତି ଅନୁଯାୟୀ ରାସ୍ତା ନିର୍ମାଣ କାମ, ମରାମତି କାର୍ଯ୍ୟରେ ନିୟୋଜିତ ଶ୍ରମିକମାନେ ଯଥାକ୍ରମେ A, B ଆଉ C ବର୍ଗରେ ଏ ବର୍ଗଙ୍କୁ 645 ଟଙ୍କା, ବି ବର୍ଗରେ 545 ଟଙ୍କା ଆଉ ସି ବର୍ଗକୁ 431 ଟଙ୍କା ମିଳିବ। ଏଥିସହିତ ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କୁ 714,609,505 ଟଙ୍କା ମିଳିବ ବେଳେ କୁଶଳୀ ଶ୍ରମିକମାନଙ୍କୁ 784,714,609 ଟଙ୍କା ମିଳିବ। ତ ସେହିପରି କୁଶଳୀଠାରୁ ଉନ୍ନତ ଶ୍ରେଣୀର ଶ୍ରମିକମାନଙ୍କୁ 853,784,714 ଟଙ୍କା ମିଳିବ। ସେହିପରି ସଫେଇ କର୍ମଚାରୀ ଯଥାକ୍ରମେ A, B, C ବର୍ଗରେ 645,545,431 ଟଙ୍କା ମିଳିବ ବୋଲି ସୂଚନା ରହିଛି। 13 ନମ୍ବର ଅପଡ଼େଟ୍ ରହିଛି, ଆଜି ଓଡ଼ିଶାରୁ 10,601 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 577,983 ବୃଦ୍ଧି ପାଇଛି। 14 ନମ୍ବର ଅପଡ଼େଟ୍ ରହିଛି, ମେ ମାସ ଶେଷ ସୁଦ୍ଧା ଭାରତକୁ ମିଳିବ 30 ଲକ୍ଷ Sputnik V ଡୋଜ୍। ଅଗଷ୍ଟରେ ଉତ୍ପାଦନ ହେବ ଭାରତରେ Sputnik V ବୋଲି ସୂଚନା ରହିଛି। 15 ନମ୍ବର ଅପଡ଼େଟ୍ ରହିଛି, ଗୃହିଣୀଙ୍କୁ ମିଳିବ ଆଶ୍ୱସ୍ତି, ଖୁବ୍ ଶୀଘ୍ର ଶସ୍ତା ହେବ ତୈଳ ଦର। ସରକାରୀ ଆମଦାନୀ ଉପରେ ହେଉଥିବା କୃଷି ସେସ୍ ହ୍ରାସ କରିପାରନ୍ତି ବୋଲି ଆଶା କରାଯାଉଛି, କାରଣ 6 ମାସ ଭିତରେ 60-70% ବୃଦ୍ଧି ପାଇଛି ସୋରିଷ, ରିଫାଇନ୍, ସୂର୍ଯ୍ୟମୁଖୀ ତେଲ ବୋଲି ସୂଚନା ରହିଛି। କରୋନା ସଂକ୍ରମଣ ଭିତରେ ଆର୍ଥିକ ମାନ୍ଦାବସ୍ଥା କାରଣରୁ ସାଧାରଣ ଲୋକେ ଅଧିକ ପ୍ରଭାବିତ ହେଉଛନ୍ତି, ତ ଆଗକୁ ତେଲ ଦର କମିପାରେ ବୋଲି ସୂଚନା ରହୁଛି। 16 ନମ୍ବର ଅପଡ଼େଟ୍ ରହୁଛି, ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର, ମିଳିବ 15 ଦିନର ଅଧିକା ଦରମା। ଯଦି କୌଣସି ବ୍ୟାଙ୍କରେ ନିଜର ଲାଭାଂଶରେ 5-10% ବୃଦ୍ଧି ହୁଏ ତେବେ କର୍ମଚାରୀଙ୍କୁ ପ୍ରୋତ୍ସାହନ ବାବଦକୁ 5 ଦିନର ଅଧିକ ବେତନ ମିଳିବ। 17 ନମ୍ବର ଅପଡ଼େଟ୍ ରହିଛି, ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା, 4 ଦିଗ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ପ୍ରଥମରେ ରହିଛି, କରୋନା ଆକ୍ରାନ୍ତକୁ ନିରନ୍ତର ଚିକିତ୍ସା ସେବା ଯୋଗାଇବା। ଦ୍ୱିତୀୟରେ ରହିଛି, ଆକ୍ରାନ୍ତକୁ ଚିହ୍ନଟ କରିବା। ତୃତୀୟରେ ରହିଛି, ଅଧିକ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିବା। ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ପୁନରୁଦ୍ଧାର କାର୍ଯ୍ୟ, ଏନେଇ ଜିଲ୍ଲା ପ୍ରଶାସନ ବିଭିନ୍ନ ବିଭାଗ ସହିତ ଆଲୋଚନା ହୋଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। 18 ନମ୍ବର ଅପଡ଼େଟ୍ ରହିଛି, 9 ବର୍ଷ ତଳକୁ ଖସିଲା ଭାରତ, ବର୍ଷକରେ ଗରିବ ହେଲେ 23 କୋଟି ଲୋକ, ପ୍ରତି 4ରେ ଜଣେ ଗରିବ, ଆଗକୁ ଆହୁରି ଭୟଙ୍କର ସ୍ଥିତି ହୋଇପାରେ ବୋଲି ଆଶଙ୍କା କରାଯାଉଛି। 19 ନମ୍ବର ଅପଡ଼େଟ୍ ରହିଛି, ସୁନା ଦରକୁ ନେଇକି, ଯାହାକି ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,750 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 20 ନମ୍ବର ଅପଡ଼େଟ୍ ରହିଛି, ଗାଁ ଅର୍ଥନୀତିକୁ
ବିଗାଡ଼ି ଦେଉଛି କରୋନା। ପେଟ ପୋଷିବାକୁ ପ୍ରତିଦିନ ରୋଜଗାର କରୁଥିବା ଲୋକଙ୍କ ଉପରେ ଚଡ଼କ ପଡ଼ିଛି, କାରଣ ସେମାନେ ନିଜର ଯେଉଁ ବ୍ୟବସାୟ କରନ୍ତି ଖଟି ଖାଆନ୍ତି, ତାହା ଖଟି ଖାଇପାରୁନାହାନ୍ତି। ଏକୋଇଶ ନମ୍ବର ଅପଡ଼େଟ୍ ରହିଛି, କରୋନା ସଂକ୍ରମଣ ରୋକିବା ପାଇଁ ଦିଲ୍ଲୀ ସରକାର ଲକଡାଉନ୍ ଘୋଷଣା କରିଛନ୍ତି, ଫଳରେ କାମଧନ୍ଦା ନ ପାଇ 4 ସପ୍ତାହ ମଧ୍ୟରେ 8 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ ରାଜଧାନୀ ଦିଲ୍ଲୀ ଛାଡ଼ିଲେଣି। ଦିଲ୍ଲୀ ପରିବହନ ବିଭାଗ ରିପୋର୍ଟରୁ ଏନେଇ ଜଣାପଡ଼ିଛି। 22 ନମ୍ବର ଅପଡେଟ୍ ରହିଛି, ବଙ୍ଗୋପସାଗରରେ ଆସୁଥିବା ବାତ୍ୟା ପ୍ରଭାବରେ ଆସନ୍ତା ମେ 24 ତାରିଖ ସନ୍ଧ୍ୟାରୁ ହିଁ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ, ଏଥିସହିତ ପବନର ବେଗ ବଢ଼ିବ ବୋଲି ସୂଚନା ରହିଛି। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ମେ 24 ତାରିଖ ସନ୍ଧ୍ୟାରୁ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ, 25 ତାରିଖ ସନ୍ଧ୍ୟା ବେଳକୁ ଏହା ଘଣ୍ଟା ପ୍ରତି 70 କିଲୋମିଟରକୁ ବୃଦ୍ଧି ପାଇବ, ତେବେ ମେ 26 ତାରିଖ ସକାଳେ ପବନର ଘଣ୍ଟା ପ୍ରତି ବେଗ 100 କିଲୋମିଟର ଟପିଯିବ। ତ ସେହିଦିନ ସନ୍ଧ୍ୟା ଅର୍ଥାତ୍ ଲ୍ୟାଣ୍ଡଫଲ୍ ବେଳକୁ ଏହା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଏଥିସହିତ ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ ଏବଂ ବଡ଼ ବଡ଼ ଢେଉ ଉଠିବାର ସମ୍ଭାବନା ରହିଛି। ତ ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ ଜିଲ୍ଲାକୁ ଅଧିକ ପ୍ରଭାବ ପଡ଼ିବ ବୋଲି ସୂଚନା ରହୁଛି। ତେଣୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 23 ନମ୍ବର ଅପଡେଟ୍ ରହିଛି, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଆସନ୍ତା ମେ 25 ତାରିଖ ସୁଦ୍ଧା ଗର୍ଭବତୀ ପ୍ରସୂତି ମହିଳା ଏବଂ ଶିଶୁମାନଙ୍କୁ ଶୁଖିଲା ରାସନ ଏବଂ ଅଣ୍ଡା ବଣ୍ଟନ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଯେଉଁ ମହିଳାମାନେ ଜୁନ୍ 1 ସପ୍ତାହ ମଧ୍ୟରେ ପ୍ରସବର ସମ୍ଭାବନା ରହିଛି, ସେଭଳି ଆସନ୍ନ ପ୍ରସବା ମହିଳାଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। 24 ନମ୍ବର ଅପଡେଟ୍ ରହିଛି, ସମ୍ଭାବ୍ୟ ବାତ୍ୟା ୟେସ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା, କଚ୍ଚା ଘରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶେଷ ଅପଡେଟ୍ ରହୁଛି, ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଆପ୍ଲିକେସନ୍ ରହିଛି, ଅପଷ୍ଟକ୍ ପ୍ରୋ ଆପ୍ଲିକେସନ୍, ଯେଉଁଟା ହେଉଛି ଗୋଟେ ଟ୍ରେଡିଂ ଆପ୍ଲିକେସନ୍, ଯେଉଁଠି ପ୍ରତି ରେଫରେ ଆପଣମାନଙ୍କୁ 500 ଟଙ୍କା ମିଳିପାରିବ। ଆପଣମାନେ ଏଠି ଅନଲିମିଟେଡ଼ ରେଫର କରିକି ଅନଲିମିଟେଡ଼ ଇନକମ୍ କରିପାରିବେ, ଆଉ ଯାହା ବି ଇନକମ୍ କରିବେ ନିଜ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର୍ କରିପାରିବେ। ତ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଡାଉନଲୋଡ଼ କରିପାରିବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଜୟ ଜଗନ୍ନାଥ।